ନମସ୍କାର। ଆଜି ଆମେ ଗୋଟେ ବହୁତ ଜରୁରୀ କଥା ନେଇ ଆଲୋଚନା କରିବା। ହଁ, ନମସ୍କାର। ଦେଶର କୋଟି କୋଟି ଚାଷୀ ଭାଇ ଭଉଣୀଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ହଁ, ଏଇ ଯୋଜନା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସମସ୍ତଙ୍କ ମନରେ ବୋଧେ ଏବେ ଗୋଟିଏ ପ୍ରଶ୍ନ, ପରବର୍ତ୍ତୀ କିସ୍ତିଟା କେବେ ଆସିବ ଆଉ କ'ଣ ସବୁ ନୂଆ କଥା ମନେ ରଖିବାକୁ ହେବ? ଏକଦମ ଠିକ୍ କହିଲେ। ଏଇ ଯୋଜନାରେ ତ ବର୍ଷକୁ 3 ଥର କରିକି ପଇସା ଆସେ, ମୋଟ 6000 ଟଙ୍କା ସିଧା ବ୍ୟାଙ୍କ ଖାତାକୁ। ତେବେ ଆଜି ଆମେ ବିଶେଷ କରି କଥା ହେବା ଆଗାମୀ କିସ୍ତି, ମାନେ 17ତମ କିସ୍ତି ଆଉ 2025 ପାଇଁ ଯୋଉ କିଛି ନୂଆ ନିୟମ ଆସିଛି ସେ ବିଷୟରେ। ଭଲ, ତେବେ ସିଧା ସେଇଠୁ ଆରମ୍ଭ କରିବା। ସମସ୍ତେ ଯାହା ଜାଣିବାକୁ ଚାହୁଁଛନ୍ତି, 17ତମ କିସ୍ତି କେବେ ଆସିପାରେ, କିଛି ଅନ୍ଦାଜ ଅଛି? ଦେଖନ୍ତୁ, ଏବେ ଯାହା ସୂଚନା ମିଳୁଛି, ସରକାରୀ ସୂତ୍ରରୁ ହେଉ କି କୃଷି ମନ୍ତ୍ରାଳୟ ୱେବସାଇଟ୍ରୁ, ସେଇ ଜୁନ୍ ମାସର ଶେଷ ଆଡ଼କୁ କିମ୍ବା ଜୁଲାଇ ମାସର ପ୍ରଥମ ସପ୍ତାହ ଭିତରେ। ଏଇ ସମୟ ଭିତରେ ଚାଷୀଙ୍କ ଖାତାକୁ ପଇସା ଆସିଯିବାର ବହୁତ ସମ୍ଭାବନା। ମନେ ଥିବ ନିଶ୍ଚୟ, ଆଗ କିସ୍ତି 16ତମଟା। ହଁ, ସେଇଟା ଫେବୃଆରୀ 28ରେ ଆସିଥିଲା, ଏଇ ବର୍ଷ 2025ରେ। ଫେବୃଆରୀ 28, ହଁ, ଠିକ୍। ତାହେଲେ ଯେଉଁମାନଙ୍କର ସବୁ କାଗଜପତ୍ର ଠିକ୍ ଅଛି, ତାଙ୍କ ଅପେକ୍ଷା ଶୀଘ୍ର ସରିବା। ହେଲେ ଏଇଠି ଗୋଟେ କଥା ଅଛି, ସେ ସବୁ କାଗଜପତ୍ର ଠିକ୍ ରହିବା ମାନେ କ'ଣ? ଏବେ ତ କିଛି ନୂଆ ଅପଡେଟ୍ ବି ଆସିଛି ଶୁଣିବାକୁ ମିଳୁଛି 2025 ପାଇଁ। ହଁ, ଏଇଠି ଟିକେ ସାବଧାନ ହେବାକୁ ପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ପ୍ରଥମ କଥା ହେଲା ଇ କେୱାଇସି। ଓହୋ, ଇ କେୱାଇସି। ହଁ, ଏଇଟା ଏବେ ପୁରା ବାଧ୍ୟତାମୂଳକ। ଯଦି ଇ କେୱାଇସି ହୋଇନି, ତାହେଲେ ଆଗକୁ କିସ୍ତି ଆସିବା ଅସୁବିଧା ହେବ, ମାନେ ଆସିବନି। ଆଚ୍ଛା, ତେବେ ଏଇଟା କରିବା କେମିତି? ଏଇଟା ନିଜେ ବି କରିହେବ, ପିଏମ୍ କିଷାନ ୱେବସାଇଟ୍ରେ ଯାଇକି, ନହେଲେ ସବୁଠୁ ସୁବିଧା ପାଖରେ ଥିବା ସିଏସ୍ସି ସେଣ୍ଟରକୁ ଗଲେ ସେମାନେ ବି କରିଦେବେ। ଏଇଟା ବାଧ୍ୟତାମୂଳକ ହେବା ଦ୍ୱାରା ବୋଧେ ଠିକ୍ ଲୋକ ପାଖରେ ସାହାଯ୍ୟ ପହଞ୍ଚିବ। କିନ୍ତୁ ଗାଁ ଗହଳିରେ ଟିକେ ବୟସ୍କ ଲୋକଙ୍କ ପାଇଁ ଏ ଟେକ୍ନୋଲୋଜି କଥା? ହଁ, ସେ କଥା ତ ଅଛି। ସେଥିପାଇଁ ତ ସିଏସ୍ସି କେନ୍ଦ୍ରଗୁଡ଼ିକର ଭୂମିକା ବହୁତ ବେଶୀ। ସେଠି ସାହାଯ୍ୟ ମିଳିଯିବ। ଠିକ୍। ଆଉ ଦ୍ୱିତୀୟ କଥା କ'ଣ? ଦ୍ୱିତୀୟ ଜରୁରୀ କଥା ହେଲା ଭୂ ଅଭିଲେଖ ଲିଙ୍କିଂ, ମାନେ ଆପଣଙ୍କ ଜମିବାଡ଼ିର ଯାହା କାଗଜପତ୍ର ଅଛି, ହଁ, ଯେମିତି ଖସରା, ଖତୌନି। ହଁ, ସେଇ ସବୁ କାଗଜପତ୍ର ପିଏମ୍ କିଷାନ ଆକାଉଣ୍ଟ ସହିତ ଠିକରେ ଯୋଡ଼ା ହେଇଥିବା ଦରକାର, ଲିଙ୍କ ହେଇଥିବା ଦରକାର। ଓହୋ, ଏଇଟା କାହିଁକି? ଏହାର କାରଣ? ଏହାର ମୁଖ୍ୟ କାରଣ ହେଲା ଜାଲିଆତି ରୋକିବା ଆଉ ପୁରା ସିଷ୍ଟମରେ ସ୍ୱଚ୍ଛତା ଆଣିବା। ଯେମିତିକି କେବଳ ପ୍ରକୃତ ଚାଷୀ, ଯାହାର ନିଜ ନାଁରେ ଜମି ଅଛି, ସେ ହିଁ ଏହାର ଫାଇଦା ପାଇବେ। ଠିକ୍ ଲୋକ ପାଖରେ ଯେମିତି ସାହାଯ୍ୟ ପହଞ୍ଚେ। ବୁଝିଲି, ଏଇଟା ଭଲ ପଦକ୍ଷେପ। ଆଉ ତୃତୀୟ କିଛି ଅପଡେଟ୍ ଅଛି? ହଁ, ଆଉ ଗୋଟେ ଅଛି। ସେଇଟା ହେଲା ମୋବାଇଲ ନମ୍ବର ଆଉ ଆଧାର ଲିଙ୍କିଂ। ଏଇଟା ବି ଦେଖିନେବା ଦରକାର। ମାନେ? ମାନେ ଆପଣଙ୍କ ଆଧାର କାର୍ଡରେ ଯୋଉ ମୋବାଇଲ ନମ୍ବର ଅଛି ଆଉ ବ୍ୟାଙ୍କ ଆକାଉଣ୍ଟରେ ଯୋଉ ମୋବାଇଲ ନମ୍ବର ଦିଆଯାଇଛି, ସେ ଦୁଇଟା ସମାନ ଅଛି କି ନାହିଁ। ଓହୋ, ସେଟା ବି ଜରୁରୀ? ହଁ, ଜରୁରୀ। କାରଣ ଏମିତି ହେଲେ ଟଙ୍କାର କାରବାରରେ କିଛି ଅସୁବିଧା ହୁଏ ନାହିଁ ଆଉ ସରକାରଙ୍କ ତରଫରୁ କିଛି ମେସେଜ ଆସିଲେ ବି ସହଜରେ ମିଳିଯାଏ। ହଁ, ଠିକ୍ କଥା। ଏସବୁ ତ ଗଲା ନିୟମ ଆଉ ଅପଡେଟ୍ କଥା। କିନ୍ତୁ ବେଳେବେଳେ ଶୁଣିବାକୁ ମିଳେ ଯେ କିସ୍ତି ଠିକ୍ ସମୟରେ ଆସୁନି। ଯଦି କାହାର ନ ଆସେ, ସେ କ'ଣ କରିବେ? ଏଇଟା ବହୁତ ଚିନ୍ତାର ବିଷୟ। ହଁ, ସ୍ୱାଭାବିକ କଥା। ଯଦି କାହାର କିସ୍ତି ଆସିବାରେ ବିଳମ୍ବ ହୁଏ, ତେବେ ପ୍ରଥମେ ଚାରିଟା ଜିନିଷ ଚେକ୍ କରିନେବା ଦରକାର। କ'ଣ କ'ଣ ସେଗୁଡ଼ା? ପ୍ରଥମେ, ଇ କେୱାଇସି ହେଇଛି ନା ନାହିଁ। ଦ୍ୱିତୀୟରେ, ଆଧାର ଆଉ ବ୍ୟାଙ୍କ ଖାତା ଠିକ୍ରେ ଲିଙ୍କ ଅଛି କି ନାହିଁ। ତୃତୀୟରେ, ଜମିର ରେକର୍ଡ ଅପଡେଟ୍ ହେଇଛି କି ନାହିଁ। ଆଉ ଚତୁର୍ଥରେ, ସବୁଠୁ ଜରୁରୀ, ପିଏମ୍ କିଷାନ ପୋର୍ଟାଲ, ଯୋଉ pmkisan.gov.in ଅଛି, ସେଠିକି ଯାଇ ନିଜର ବେନିଫିସିଆରୀ ଷ୍ଟାଟସ୍, ମାନେ ହିତାଧିକାରୀ ସ୍ଥିତିଟା ଦେଖିନେବାକୁ ପଡ଼ିବ। ଆଚ୍ଛା, ଆଉ ଯଦି ଏସବୁ ପରେ ବି, ମାନେ ସବୁ ଠିକ୍ ଥାଇ ବି ପଇସା ଆସିଲାନି? ଯଦି ଏମିତି ହୁଏ, ତାହେଲେ ଆଉ ଡେରି ନକରି ନିଜ ପଞ୍ଚାୟତ ଅଫିସରେ କିମ୍ବା ସିଏସ୍ସି ସେଣ୍ଟରରେ, ନହେଲେ ସିଧା କୃଷି ବିଭାଗ ଅଫିସରେ ଯାଇ ଯୋଗାଯୋଗ କରିବା ଦରକାର। ହଁ, ସେଟା ଭଲ। ସେମାନେ କହିପାରିବେ କ'ଣ ଅସୁବିଧା ହେଇଛି ଆଉ କେମିତି ଠିକ୍ ହେବ। ଆଚ୍ଛା, ଏ ଯୋଉ ଆପଣ କହିଲେ ପୋର୍ଟାଲରେ ନିଜ ସ୍ଥିତି ଚେକ୍ କରିବା କଥା, ସେଇଟା ସହଜରେ ହେଇଯିବ? ହଁ, ବହୁତ ସହଜ। pmkisan.gov.in website ଖୋଲିବେ। ସେଠି ଫାର୍ମର୍ସ କର୍ଣ୍ଣର ବୋଲି ଗୋଟେ ଜାଗା ଥିବ। ତା ଭିତରେ ବେନିଫିସିଆରୀ ଷ୍ଟାଟସ୍ ଲେଖା ଥିବ। ସେଇଠି କ୍ଲିକ୍ କରିବେ। ତାପରେ ନିଜର ରେଜିଷ୍ଟ୍ରେସନ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଗେଟ୍ ଡେଟା ଉପରେ କ୍ଲିକ୍ କଲେ ସବୁ ଦେଖେଇଦେବ। ଆପଣଙ୍କର ନାଁ, ଠିକଣା, ଇ କେୱାଇସି ହେଇଛି କି ନାହିଁ, କୋଉ କିସ୍ତି କେବେ ଆସିଛି, ସବୁ ଜଣାପଡ଼ିଯିବ। ବାহ, ଏଇଟା ତ ବହୁତ ଭଲ ସୁବିଧା। ଘରେ ବସି ବି ଜାଣିହେବ। ତେବେ ମୋଟାମୋଟି ଭାବେ ଦେଖିଲେ ଏ ଯୋଜନାଟା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଛୋଟ ସାହାଯ୍ୟ ହେଉ ପଛେ, କିନ୍ତୁ ବହୁତ କାମରେ ଆସୁଛି। ନିଶ୍ଚୟ, ଏଥିରେ କିଛି ସନ୍ଦେହ ନାହିଁ। ଖାଲି ଏତିକି ମନେ ରଖିବା ଦରକାର, ଯଦି କିଛି କାଗଜପତ୍ର କାମ ବାକି ଅଛି, ଯେମିତି ଇ-କେୱାଇସି ହଉ କି ଜମି ଲିଙ୍କିଂ, ହଁ, ସେସବୁ କାମ ଶୀଘ୍ର ସାରିଦେବା ଭଲ, ଯେମିତିକି ଆଗକୁ ପଇସା ଆସିବାରେ କିଛି ଅସୁବିଧା ନ ହୁଏ। ହଁ, ଏଇଟା ହିଁ ମୁଖ୍ୟ କଥା। ନିଜ କାମ ଠିକ୍ ରଖିଲେ ସରକାରୀ ସାହାଯ୍ୟ ପାଇବାରେ ବିଳମ୍ବ ହେବନି। ଏକଦମ। ଶେଷରେ ଗୋଟିଏ କଥା କହିବି, ଯାହା ଆମ ସମସ୍ତଙ୍କୁ ମନେ ରଖିବା ଉଚିତ। କୁହନ୍ତୁ। କାରଣ ଯେତେବେଳେ କୃଷକ ସଶକ୍ତ ହେବା, ସେତେବେଳେ ଦେଶ ସମୃଦ୍ଧ ହେବ। ଏହାର ଅର୍ଥ ବହୁତ ଗଭୀର। ଚାଷୀର ଭଲମନ୍ଦ ସହ ଆମ ପୁରା ଦେଶର ଭଲମନ୍ଦ ଯୋଡ଼ି ହୋଇ ରହିଛି, ଏକଥା ଭାବିବା ଦରକାର।